ଜୟ ଜଗନ୍ନାଥ ବନ୍ଧୁଗଣ, ଚାଲନ୍ତୁ ମୋ ସ୍ୱରଚିତ କବିତା ଶୁଣିବା। କବିତାର ଶୀର୍ଷକ ହେଉଛି ଦାନା ଓ କନା। ପେଟକୁ ମୁଠାଏ ଦାନା ଆଉ ଦେହକୁ ଖଣ୍ଡିଏ କନା ପାଇଁ, ପେଟକୁ ମୁଠାଏ ଦାନା ଆଉ ଦେହକୁ ଖଣ୍ଡିଏ କନା ପାଇଁ ଏଠି ନୀତି ଚାଳେ ହିଂସା, ସଂଘର୍ଷ ଓ ପ୍ରତାରଣା। ପେଟକୁ ମୁଠାଏ ଦାନା ଆଉ ଦେହକୁ ଖଣ୍ଡିଏ କନା ପାଇଁ ଏଠି ନୀତି ଚାଳେ ହିଂସା, ସଂଘର୍ଷ ଓ ପ୍ରତାରଣା। କିଏ ମୁଣ୍ଡ ଝାଳ ତୁଣ୍ଡରେ ମାରୁଥିବା ବେଲେ, କିଏ ମୁଣ୍ଡ ଝାଳ ତୁଣ୍ଡରେ ମାରୁଥିବା ବେଲେ, କିଏ ଛଦ୍ମବେଶରେ ଭିକ୍ଷାಂ ଦେହି ସ୍ୱରର ପୁନରାବୃତ୍ତି କରେ। କିଏ ଚେଙ୍ଗିଜ୍ ସାଜି ପୃଥିବୀକୁ ଦୋହଳାଇ ଦିଏ ତ, କିଏ ଚେଙ୍ଗିଜ୍ ସାଜି ପୃଥିବୀକୁ ଦୋହଳାଇ ଦିଏ ତ କିଏ ଗୌତମ ସାଜି ନିର୍ବାଣ ଖୋଜେ। ଶକୁନିର ପଶାପାଳି ଚଳେଇ କିଏ ରାଜ ଅନ୍ନର ଆଶାୟୀ ହୁଏ, ଶକୁନିର ପଶାପାଳି ଚଳେଇ କିଏ ରାଜ ଅନ୍ନର ଆଶାୟୀ ହୁଏ ତ କିଏ ପାଣ୍ଡବ ପରି ପେଟ ଚାଖଣ୍ଡେ ପାଇଁ, କିଏ ପାଣ୍ଡବ ପରି ପେଟ ଚାଖଣ୍ଡେ ପାଇଁ ନିଜ ଅଧିକାର ପାଇବାକୁ ବିନୟୀ ହୁଏ। ଏଠି ଭାଇ ଭାଇକୁ ହତ୍ୟା କରେ, ଏଠି ଭାଇ ଭାଇକୁ ହତ୍ୟା କରେ, ମାଟିଏ ବାତ୍ସଲ୍ୟ ମମତାକୁ କବର ଦେଇ କଅଁଳା ଶିଶୁକୁ ବିକ୍ରି କରିଦିଏ। ଏଠି ଭାଇ ଭାଇକୁ ହତ୍ୟା କରେ, ମାଟିଏ ବାତ୍ସଲ୍ୟ ମମତାକୁ କବର ଦେଇ କଅଁଳା ଶିଶୁକୁ ବିକ୍ରି କରିଦିଏ। ଭୋକ ପାଇଁ ଏଠି, ଭୋକ ପାଇଁ ଏଠି କଳମ ଚାଷ କରୁଥିବା ମଣିଷ ହାତରେ ବି ବନ୍ଧୁକ ଚାଲେ। ଭୋକ ପାଇଁ ଏଠି କଲମ ଚାଷ କରୁଥିବା ମଣିଷ ହାତରେ ବି ବନ୍ଧୁକ ଚାଲେ। ଦେହଦାନ ବି ପୁଣ୍ୟ ପରି ଲାଗେ, ଦେହଦାନ ବି ପୁଣ୍ୟ ପରି ଲାଗେ, ଦେହଦାନ ବି ପୁଣ୍ୟ ପରି ଲାଗେ। ଧନ୍ୟବାଦ।